ସତସାରଟା କ'ଣ ହୁଏ ଡାଇଜେଷ୍ଟବା ଆରମ୍ଭ ହୁଏ ତାହେଲେ ଡାଇଜେଷ୍ଟ କ'ଣ ହୁଏ ମାଲ୍ଟୋଜ୍ ହୁଏ ତେଣୁ ଏଇଟାକୁ ପାଇବାକୁ ହେଲେ ଆମେ ପ୍ରଥମେ ପ୍ରୁଫ୍ କରିବା ଯେ ଆଗ ମଣ୍ଡତରେ ଅଛି ନା ନାହିଁ ତାପରେ ତା ଦେହରେ ଆମେ ଲାଳ ମିଶାଇବା ବା ଟାଇଲେନ୍ ମିଶାଇବା ଦେଖେଇବା କି ସଙ୍ଗରେ ଯେ ସେଥିରେ ମଣ୍ଡତ ନାହିଁ ବୋଲି ତାହେଲେ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ପେଜ ନେଇଯିବା ପ୍ରଥମ ଦରକାର ଆପଣ ଇଜିଲି ଆପଣ ସ୍କୁଲରୁ ଏମ୍ ଡି ଏମ୍ ରୋଷେଇ ହେଉଥିବ ସେଠୁ ଆରାମରେ ଟିକେ ପେଜ ନେଇଯିବେ ସବୁବେଳେ ସାମ୍ପୁଲ କମ୍ ନେବେ ବେଶୀ ସାମ୍ପୁଲ ଜମା ନେବେନି ବାସ୍ ଗୋଟେ ଏଥିରେ ଆମେ ଟିକେ ପେଜ ନେଇଗଲେ ଟିକେ ଡାଇଲ୍ୟୁସନ୍ ପାଇଁ ଲେଟର୍ ହେବ ଟିକେ ପାଣି ବି ମିଶାଇଦେବେ ବର୍ତ୍ତମାନ ଏ ଯେଉଁ ପେଜଟା ଆମେ ନେଇଗଲେ ଏଥିରେ ଆମେ ମଣ୍ଡତ ଅଛି ବୋଲି କହିଲେ କିନ୍ତୁ ପିଲା ବିଶ୍ୱାସ କରିବନି ନା ତେଣୁ ପିଲାକୁ ଆମକୁ ଦେଖିବାକୁ ପଡ଼ିବ ତେଣୁ ଆମେ ପ୍ରଥମେ ଟିକେ ଆୟୋଡ଼ିନ୍ ନେଇଯିବା ଟିକେ ଆୟୋଡ଼ିନ୍ ନେଇ ପ୍ରୁଫ୍ କରିଦେବା ଯେ ତା ଦେହରେ ମଣ୍ଡତ ଅଛି ବୋଲି ଆମେ ପାଠ ପଢ଼ିଛେ କୋର୍ସ ଜାଣିଛେ ପିଲାଙ୍କୁ ଖାଲି କହିଦେଇପାରିବା କେଉଁ ରଙ୍ଗ ହେବ ଟିକେ କମ୍ ମିଶାଇବେ ବେଶୀ ମିଶାଇବେନି ତାହେଲେ ଆମେ ବର୍ତ୍ତମାନ ପିଲାକୁ ଦେଖାଇ ଦେଇପାରିବା ଏଇଟା ଦେଖିବା ପୂର୍ବରୁ ଆମେ ହିଟ୍ସ ଲେଖିଦେବା ବୋର୍ଡ଼ରେ କାହିଁକି ନା ପିଲାଙ୍କ ସାର୍ ଏଇଟା ଯାହା ହେଲା ଆପଣ ସେଇଆ କହିଥିଲେ ଆପଣ ଲେଖିଦେବେ ମଣ୍ଡତ କ'ଣ ହେବ ଆଇଡ଼ିଆ ସଂସ୍ପର୍ଶରେ ଆସିଲେ ଘନଳୀୟ ମଣ୍ଡ ଧାରଣା କରେ ଏଇଟା ଆପଣ ଆଇଡ଼ିଆ ଦେଇଦେବେ ତାପରେ ଏଇଟା ପକାଇବେ ନହେଲେ ପିଲା କହିବେ ସାର୍ ଆପଣ ଯାହା ହେଲା ସେ ଲେଖିଦେବେ ଠିକ୍ ଅଛି ତାହେଲେ ବର୍ତ୍ତମାନ ଏ ସାମ୍ପଲଟା ଆମେ ପ୍ରୁଫ୍ କରିଦେଲେ କ'ଣ ନା ଏଥିରେ କ'ଣ ଅଛି ଷ୍ଟାର୍ଚ ଅଛି ଏଇଟାକୁ ଆମେ ଥୋଇଦେବା ମୁଁ ଆପଣଙ୍କୁ କହିଲି ଟିକେ ଟାଇଲିନ୍ ଦରକାର ମୁଁ ଆପଣ ଆଗରେ ଦେଖେଇବିନି ଏଟା ଅସନା ଲାଗିବ ତେଣୁ ମୁଁ ଆଗରୁ ନେଇ ଆସିଛି ଢାକାରେ ଯାଇ ନେଇ ଆସିଛି ଆପଣ ଟାଇଲିନ୍ ନେଇପାରିବେ କେମିତି ନିଜ ଜିଭକୁ ଉପର ତାଳୁରେ ଟିକେ ଭଲ ହିଁ ଘଷିଦେବେ ହେଲା ଦୁଇ ମିନିଟ୍ ମାନେ ବେଶୀ ଯାଇ 15-20 ସେକେଣ୍ଡ ଘଷି ଦିଅନ୍ତୁ ଲାଳ ଆସିବ ଯଦି ସେମିତି ନ କରିପାରିବେ ଟିକେ ଜିଭକୁ ତାପରେ ପ୍ରେସ୍ କରିଦେବେ ସହିଗଲା ଭଳିଆ ପ୍ରେସ୍ କରିଦେବେ ନହେଲେ ନାହିଁ ସିମ୍ପଲ୍ ଗୋଟେ ଲଙ୍କା ପକାଇ ମାରିଦେବେ ନୁହେଁ ଆଉ ଯଦି କାହାର ଖାଦ୍ୟ